Welcome to our channel. ଆଜି ଆମେ ମୌଳିକ ଅଧିକାର ବିଷୟରେ ପଢ଼ିବା। ତୁମେମାନେ ଜାଣ, ଭାରତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ତେବେ ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ଭାରତ ସମ୍ବିଧାନରେ ମୌଳିକ ଅଧିକାରକୁ ସ୍ଥାନିତ କରାଯାଇଛି। ଭାରତୀୟ ନାଗରିକମାନଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ ସହିତ ଦେଶରେ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା ଏହାର ଉଦ୍ଦେଶ୍ୟ। ଆମ ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ 35 ମଧ୍ୟରେ ନାଗରିକଙ୍କର ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ସମ୍ବିଧାନ ପ୍ରଣୟନ ସଭାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମୌଳିକ ଅଧିକାରକୁ ସ୍ୱୀକୃତି ଦେଇଥିଲେ। ଆମ ସମ୍ବିଧାନରେ ସନ୍ନିବେଶିତ ମୌଳିକ ଅଧିକାରଗୁଡ଼ିକ ବ୍ରିଟିଶ ସମ୍ବିଧାନର ମାଗ୍ନାକାର୍ଟା ଏବଂ ଆମେରିକା ସମ୍ବିଧାନର ବିଲ୍ ଅଫ୍ ରାଇଟ୍ସର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଛି। ଜବାହରଲାଲ ନେହେରୁଙ୍କ ଭାଷାରେ ମୌଳିକ ଅଧିକାରଗୁଡ଼ିକ ହେଉଛନ୍ତି ସମ୍ବିଧାନର ବିବେକ ସଦୃଶ। ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନରେ ଆମେରିକା ହେଉଛି ସର୍ବପୁରାତନ ରାଷ୍ଟ୍ର। ସମ୍ବିଧାନ ପ୍ରଣୟନଠାରୁ 1979 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହା ସାତ ପ୍ରକାର ଥିଲା। ମାତ୍ର 44ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ତାହା ବର୍ତ୍ତମାନ ଆଇନଗତ ଅଧିକାର ରୂପେ ମାନ୍ୟତା ଲାଭ କରିଛି। ବର୍ତ୍ତମାନ ଆମ ସମ୍ବିଧାନରେ ଆମେ ଛଅଟି ମୌଳିକ ଅଧିକାରକୁ ଉପଭୋଗ କରୁଛେ। ସମାନତା ଅଧିକାର, ଧାରା 14ରୁ 18 ମଧ୍ୟରେ ବର୍ଣ୍ଣିତ। ସ୍ୱାଧୀନତା ଅଧିକାର, ଧାରା 19ରୁ 22 ମଧ୍ୟରେ ବର୍ଣ୍ଣିତ। ଶୋଷଣ ବିରୋଧୀ ଅଧିକାର, ଧାରା 23, 24ରେ ବର୍ଣ୍ଣିତ। ଧର୍ମ ସ୍ୱାଧୀନତା ଅଧିକାର, ଧାରା 25ରୁ 28 ମଧ୍ୟରେ ବର୍ଣ୍ଣିତ। ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଧାରା 29 ଓ 30ରେ ବର୍ଣ୍ଣିତ। ସାମ୍ବିଧାନିକ ପ୍ରତିକାର ଅଧିକାର, ଧାରା 32ରେ ବର୍ଣ୍ଣିତ। ତେବେ ଆଜି ଆମେ ମୌଳିକ ଅଧିକାରର ବିଭାଗୀକରଣ କରିଲେ। ଆମେ ଜାଣିଲେ ଯେ ଆମର ଛଅଟି ମୌଳିକ ଅଧିକାର ରହିଛି। Thank you.